Last group cut. ଯାହା କିଛି ହେଇଛି ଆମେ କାର୍ଯ୍ୟପତ୍ର ସୁଦ୍ଧା ବି ନଥିବା ସାର୍ ଆସିଲା ପରେ ସେ ମାନେ ଆମର କାର୍ଯ୍ୟପତ୍ର ହେଇଛି ବାକି ଆମ ସହିତ ପିଲା କେହି ନଥିଲେ 12 ତାଙ୍କର କାର୍ଯ୍ୟପତ୍ର ହେଇଛି ନଥିଲା ସାର୍ ସେଇଟାକୁ ମାନେ ଆଜି 360 ଆମେ ପିଲା ଅଛେ ଯାହା ବି ଆସିବେ କିଛି ଆସିନାହାନ୍ତି କାମ ବ୍ୟସ୍ତର ସବୁ ସାର୍ ପାଇଁ ହେଇଛି ସମସ୍ତେ ଚାହିଁଲେ ଆଜି ସମସ୍ତେ ଟିକେ ସମୟ ଦେଇକି ତାଙ୍କ ମୂଲ୍ୟବାନ ସାର୍ଙ୍କୁ ଟିକେ ଦେଖା କରିବେ ଆଉ ନହେଲେ ସାର୍ ଆଉ କିଛି ଅଲଗା କିଛି ରହିଛି ଆଉ କିଛି ପିଲା ଆମ ସହିତ ରେସ୍କ୍ୟୁ କରି ଯାଇଥିଲେ ସାର୍ ଆପଣ ନଥିଲେ ହୁଏତ ସେଇ କାମଟା ଆମକୁ ଆଜି ଚାନ୍ସ ସେ ପିଲା ଯେତେବେଳେ ରହିଥିଲେ ତାଙ୍କ ବେଳକୁ ଏସବୁ ସୁଯୋଗ କିଛି ମିଳିଲାନି ଆମର ସାର୍ ଗୋଟେ କୋର୍ଡିନେସନ ହେଇକି ଗୋଟେ ଗ୍ରୁପରେ ରହୁଛେ ଯେମିତି 360 ପିଲା ଆପଣଙ୍କ ସହିତ କେମିତି କଣ୍ଟାକ୍ଟ ହେଇପାରିବ କ'ଣ ହେଲା କ'ଣ ନାହିଁ ପିଲା ତ ବାହାରୁ ବାହାରୁ ସବୁ ଆସୁଛନ୍ତି ସରକି ବସ୍ତା ରୁଷା ସବୁ ଅଲଗା ଅଲଗା ଜାଗାରୁ ଆମର ତାଙ୍କର ରହୁଥିଲେ ଏମାନଙ୍କୁ ସବୁ ସେଇଥିପାଇଁ ମିଟ୍ କରାହେଇଛି ଯେ ସେମାନେ ଯଦି ଭାଇ ତମେ ସବୁ ଗଲ ସେ ଭାଇ ଗଲେ ରେସ୍କ୍ୟୁ କରିତେ ଗଲ ନେକ୍ସଟ ଯାହା କିଛି ପ୍ରୋଗ୍ରାମ ହବ ଆମେ କୋଉଠି ମୁଁ ସେଇଠି କହିଲି ଯେ ସେମିତି ଆମେ ବି ଜାଣିନେ ଆମେ ଫାଙ୍କା ଅଛ ତମେ ଆସିପାରିବ ଯେହେତୁ ତୁମମାନଙ୍କ ଘର ଦୂର ରହୁଛି ତୁମେ କେମିତି କ'ଣ କଣ୍ଟାକ୍ଟ ହବ କେମିତି କ'ଣ ବ୍ୟବସ୍ଥା ହେଇପାରିବ ସେଟା ସାର୍ ହିଁ କହିପାରିବେ ଆମେ କରିପାରିବୁ ତମେ ବସିବ ଲାଗେ ବସିଲା ସେଇଟା ଆପଣଙ୍କ ସେଇଥିପାଇଁ ପିଲାଙ୍କୁ ଡାକିକି ମିଟ୍ କରିବା ପାଇଁ ପ୍ରୟାସ କରୁଛୁ ଛୋଟ ମୋଟ ଯାହା ବି ଆପଣଙ୍କ ସେଇ ଟାଇମ୍ଟା ଆପଣଙ୍କର ବହୁତ ମୂଲ୍ୟବାନ ଆମ ପାଇଁ ବାପା ମାନଙ୍କ ଟିକେ ଭଗବାନ ସେ ହେଉଛନ୍ତି ଗୁରୁ ଆମେ ଆଜି ଏଭଳିଆ ଗୁରୁଙ୍କୁ ପାଇଛେ ତାଙ୍କ ପାଇଁ ବହୁତ ଆମେ ଆମେ ଗୋଟେ ଜାଣୁ ଯେ ସିକ୍ୟୁରିଟି ମାନେ ହେଉଛି କି ଆମେ ଆମ ଦେଶକୁ ଆମ ରାଜ୍ୟ କି ଯେକୌଣସି ଜାଗାରେ ଆମ ଆଖିରେ ଯାହା କିଛି ଅସୁବିଧା ହେଉଛି କ'ଣ ହେଉଛି ଆମେ ନିଜେ ସଜା କରିବା ସେବା କରିବା କାହିଁକିନା ଆମ କମ୍ୟୁନିଟିଟା ଆମକୁ ମିଳିବାର ଥିବ ସେଟା ଆମେ ନିଜେ ଚାଲିକି ଆସିବୁ ଆଉ ଯେବେ ନ ମିଳିବାର ଥିବ ସେଟା ଆସିକି ମଧ୍ୟ ପଳେଇବ କାହିଁକି ଗୋଟେ ଛୋଟ ଛୁଆ ଯେତେବେଳେ ଜନ୍ମ ହୁଏ ମାନେ ସେ କାଲି କେମିତି ଦେବା ଆଗକୁ ଯିବା ଆଜି ହେଉଛି ସିକ୍ୟୁରିଟି ମ୍ୟାଚ୍ ଆମର ଆମେ ବହୁତ ଦିନ ନେଇଛୁ କିନ୍ତୁ ଆମେ ପରିଚୟ ପାଇଥିଲୁ ସାର୍ ବହୁତ କୋସିଶ କରିକି ଆମକୁ ପରିଚୟ ଡ୍ରେସ୍ ଗୋଟେ ଆଶୀର୍ବାଦ ପାଇଥିଲା ସେ ଯୋଉଠି କିଏ ଗୁଣ୍ଡୁଚି ମୂଷା ଛୋଟ ହେଲେ ବି ବହୁତ କାର୍ଯ୍ୟ କରିଛି ସେ ବି ବହୁତ ବଡ଼ ଉପାଧି ପାଇପାରିଛି ଯେକି ତା ଜୀବନ ସାରା ସେ ମାଗିଲା ସେଇଭଳି ସାର୍ଙ୍କ ଅବଦାନ ଆମେ ସେଇଭଳି ପାଇଥିଲୁ
ସାର୍ ଯଦି ଆପଣ ଇଏ କରୁଛନ୍ତି ଆମକୁ ସେ ଭଳି ଗୋଟେ ଦିଆଯାଉ କାର୍ଯ୍ୟ ଇଏ କରୁନି କିନ୍ତୁ ସେବେଠାରୁ ଆମେ କେବେ ବି କୌଣସି କାମ କରୁନଥିଲୁ କିନ୍ତୁ 2026ରେ ଯେହେତୁ ସାର୍ଙ୍କ ଦୟାରୁ ଆମେ ଆସିକି ଟ୍ରେନିଂ ନେଲୁ ଏବଂ 9ଟା ଗ୍ରୁପ୍ ସମସ୍ତେ ସାକ୍ଷାତ ହେଇପାରିଲୁ ସମସ୍ତଙ୍କ ସହିତ ସମ୍ପର୍କ ରହିଲା ଆଉ ସମସ୍ତେ କେତେ ଜଣ 36 ଜଣ ଯାଇଥିଲେ ଯୋଡ଼ି କାର୍ଯ୍ୟକ୍ରମରେ ପ୍ଲସ୍ ତାପରେ ଆସିକି ଯେଉଁ ବନ୍ୟାରେ ସମସ୍ତେ କିଛି ନା କିଛି ଭାଗ ନେଇଛନ୍ତି ସେଥିପାଇଁ ସାର୍ଙ୍କ ଅବଦାନ ଏବଂ ସାର୍ ତୁରନ୍ତ ବି ବହୁତ ଖୁସି ଆଉ 9ଟା ବେଚର ସମସ୍ତେ ସାକ୍ଷାତ ହେଇପାରୁଛୁ ସାର୍ଙ୍କ ଦୟାରୁ ଆଉ ସମସ୍ତେ ପ୍ରାୟ ଖାଇର ବିଷୟରେ ସମସ୍ତେ ଯାଇକି ଯୋଗାଯୋଗ କରିପାରୁଛନ୍ତି ଇଏ ହେଉଛି କଥା ସେଥିପାଇଁ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। बड़ भाई के सान भाई को आंतरिक शुभेच्छा यदि कौन भाई आसिल समस्त गाई ना ना नंबर जा पाई थी कि रखने कोन सिस्टम कोन तो जानना है सिविल ड्रेस को माने सिविल ड्रेस को कोन तो जानना हम गारे तो कोन खाली कोन काम को फोन को ना आगे जाई ताले ना ए सिस्टम का बुझी लेते कोन जी संस्था एटा सर जो कहि दिले कोन छला जॉब ना एटा कोन सी माने नागरिक सुरक्षा दवा हम ଆଉ ପିଲାମାନେ ସାର୍ଙ୍କର ମାନେ ବହୁତ ମୂଲ୍ୟବାନ ସମୟ ଦେଇକି ଆମକୁ ଆସିଛନ୍ତି ସାର୍ କଥା ବୋଲି ଶୁଣିଲ ଆମେ ତ ଏମିତି କହିଲେ ପ୍ରାୟତଃ ସବୁ ଭିତରେ ନିଜ ଭିତରେ ମୋଟିଭେସନ ରଖି ଗୋଟେ ଜାଗାରେ ଗୋଟେ ସମୟରେ ଏକତ୍ରିତ ହେଇପାରିଲେ ଯାହାଠାରୁ ବଡ଼ ଜିନିଷ ଆଉ କିଛି ନାହିଁ ଏଇଥିରେ ଆମର ବାଲେଶ୍ୱର ସିଭିଲ ଡିଫେନ୍ସ ୟୁନିଟ୍ର ଫ୍ୟୁଚର ଜଣାପଡ଼ୁଛି ତା ସହିତ ଓଡ଼ିଶା ସିଭିଲ ଡିଫେନ୍ସର ବି ଫ୍ୟୁଚର ଜଣାପଡ଼ୁଛି କିଛି ପାଇବା ଉଦ୍ଦେଶ୍ୟରେ ଆସିନାହାନ୍ତି ମଣିଷ ସବୁବେଳେ ସେଇ ଜାଗାକୁ ଯାଇଥାଏ ଯୋଉଠି କିଛି ପାଇବାର ଆଶା ଥାଏ ଆଉ କିଛି ତାର ମୁହଁରୁ ଶୁଣିବା ତେଣୁ ଇଏ ହେଉଛି ମୋ ପାଇଁ ଗୋଟେ ସୌଭାଗ୍ୟର ବିଷୟ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି ବାଲେଶ୍ୱର ସିଭିଲ ୟୁନିଟ୍କୁ ନେଇ ସେଇ ସ୍ୱପ୍ନ ଧୀରେ ଧୀରେ ସାକାର ହେବାକୁ ଜଣାପଡ଼ୁଛି କିନ୍ତୁ ସେ ଯାହା ବି ହଉ ଟ୍ରାନ୍ସଫର ଅର୍ଡର ବାହାରି ଗଲେ ମିଳିପାରେ କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ସିଭିଲ ଡିଫେନ୍ସ ୟୁନିଟ୍ ବି ମିଳିପାରେ କିମ୍ବା ଓଡ଼ିଶାର ସିଭିଲ ଡିଫେନ୍ସର ବି ଜଣେ ସଦସ୍ୟ ହେଇକି ରହିପାରେ କିନ୍ତୁ ବଡ଼ କଥା ସେଇଟା ନୁହଁନ୍ତି ଆପଣମାନେ ଏବେ ନିକଟରେ ଦେଖିବ ପାଖାପାଖି 1,500 ପୋଲିସ ଆଘାତ ଏବଂ ବହୁତ ଭଙ୍ଗାରୁଜା ଏବଂ ପବ୍ଲିକ ପ୍ରପର୍ଟି ଡ୍ୟାମେଜ ମଧ୍ୟ ହେଲା ଝାଡ଼ଖଣ୍ଡ ଯୋଉ ଛାତ୍ର ଆନ୍ଦୋଳନର ନେତା କିଏ ଆପଣମାନେ ବୋଧେ କହିଦେବା କାହିଁକିନା ସେମିତି କେହି ଆଖି ଦୃଶ୍ୟ କେହି ଏକତା ଆପଣମାନଙ୍କ ଭିତରେ ବଜାୟ ରହୁଛି ଆପଣମାନେ ସମସ୍ତେ ନିଜକୁ ଭାବନ୍ତୁ ଯେ ଅନ୍ୟ ଯୋଉମାନେ ଅଛନ୍ତି ଯୋଉମାନେ ଟିକେ ଗୋଷ୍ଠୀ ଛଡ଼ା ଅଛନ୍ତି ସେମାନଙ୍କୁ କେମିତି ଗୋଷ୍ଠୀ ଭିତରେ ପୁରେଇବେ ଆପଣମାନେ ସମସ୍ତଙ୍କ ଏଠି କେହି କେବେ ଯିଏ ମାନେ ଆସିଛନ୍ତି କେହି କେବେ ନିଜକୁ କୌଣସି କଣ୍ଟିଜେଣ୍ଟ ବା ଯେତେବେଳେ କିଛି ଗୋଟେ ଗ୍ରୁପ କଥା ହବ ଇନଭାଇଟ୍ କରିଥିଲେ ହୁଏତ ଆପଣଙ୍କ କିଛି ଜଣ ଆସିପାରନ୍ତି ଆଉ କିଛି ଜଣ ଏମିତି ଅଛନ୍ତି ବହୁତ ମେଥଡ୍ ବା ସେମାନେ ଘର ଏଇ ସବୁ ସଂସ୍କୃତ କୌଣସି ମାତ୍ରାରେ ସେମାନେ ଟ୍ରେନିଂ କରିବାକୁ ପାଇଥିଲେ ସେମାନଙ୍କୁ ତ ଛାଡ଼ି ଦିଅନ୍ତୁ ଆମେ 100% ନହେଲେ ନାହିଁ 95-98% ନିହାତି ଭାବରେ ପିଲା ୟୁନାଇଟ୍ ହେଇପାରିବେ ତେଣୁ ମୁଁ ଥାଏ କାହିଁକିନା ଆମ ଚାକିରି ଥିଲେ ନନ୍ ସର୍କାରୀ ଆମେ ମ୍ୟାକ୍ସିମମ୍ 3 ଇୟର୍ସ ଗୋଟେ ଜାଗାରେ ରହିପାରିବୁ ହୁଏତ ମୋର 1.5 ବର୍ଷ ଏମିତି ଜମା ହେଇଛି ମୋର ପର୍ସନାଲ କଲ୍ ପାଇଁ ମୁଁ ଯାଉଛି କିନ୍ତୁ ଯୋଉ ସାର୍ ଏଠିକି ଆସାଇନ୍ ହେଇଛନ୍ତି ବା ପୋଷ୍ଟିଂ ହେଇଛନ୍ତି ମୋ ପ୍ଲେସ୍ରେ
से भी हम ट्रांजिट अछंती बहुत शीघ्र पहुंच तेणु से सार भी बहुत भल सार आपण माने निहात भाव में कोऑपरेशन तांको पाइबे किंतु जेहेतु से नुआ सार ये तम मगर आउ कोन किछि डाउट अछि नि को तेणु मते बर्तमान जीवाको अनुमति दियनु ଆମେ ପୁରୀ ରୁଟ ଲେଖିଲୁ କିଛି ଲାଗିଲେ କେତେ ମିଳିବ କେତେ କଷ୍ଟ ଲାଗିଲା ଥିଲେ ପୁରା ଦେଖି ଯେମିତି ମେସେଜ ଟିକେ କେବେ କହିବ ଯେତେବେଳେ ଆସିବ ସିଭିଲ ଡିଫେନ୍ସ ସିରିୟସଲି ମେଣ୍ଟେନ୍ କରିବେ ଆଉଟସାଇଡ୍ ବାହାରିଲେ ସବୁ ଛାଡ଼ିକି ଆଉଟସାଇଡ୍ ଯାହା ହବ ଟ୍ରେନିଂ ପାଇଁ ଗୋଟେ ଅଲଗା କରିବ ଡ୍ୟୁଟି ପାଇଁ ଗୋଟେ ଡ୍ୟୁଟି ତାର ସିରିୟଲ ଅଲଗା ମିଟିଂ ହବ ରୋଷ୍ଟର ଡ୍ୟୁଟି ଭଳିଆ ଟ୍ରେନିଂ ପାଇଁ ଗୋଟେ ଅଲଗା ମିଟିଂ ଏମିତି କରି କରି ଛାଡ଼ିଦେଲେ ବହୁତ ପିଲାଙ୍କ ଅବଜେକ୍ସନ ଆସିବ ନାହିଁ ନିହାତି ଭାବରେ ସମାଧାନ କରିଦେବ ଆଉ ଯାହା ଡିଜାଷ୍ଟର ଡ୍ୟୁଟି ଯାହା ହବ ପିଲେ ନିହାତି ଭାବରେ ଷ୍ଟେସନର ଯେମିତି ଗତଥର କହିଥିଲେ ଦେଖିଲା ସେ ମହାନଗର ସ୍ଥିତି ସମ୍ପୂର୍ଣ୍ଣ ଜାଗାରେ କେମିତି ପାଣି ମାଡ଼ିଛି ଯାହା ହଉ ବହୁତ ବହୁତ ଧନ୍ୟବାଦ ଏମିତି ଥିଲା ଗୋଟିଏ ମେସେଜ ଯିବ ଯେ ସେ ଅଞ୍ଚଳର କିଏ ଅଛନ୍ତି ତମେ ଚେଷ୍ଟା କରିବେ ଯେତେ କାମ ଆମେ କାହିଁକି ଜଣେ ଡକା ହଉଛି ମାନେ ସବୁ ଝିଅ ଛୁଆମାନେ ତ ଭାବନାରେ ତାର କମ୍ପ୍ଲିଟ୍ କରୁନାହାନ୍ତି ସମସ୍ତଙ୍କୁ କହୁଛନ୍ତି ହେଲା ତମେ ବି ଅଛ ତମର ବି ରିକ୍ୱାରମେଣ୍ଟ ଅଛି ବହୁତ ରିକ୍ୱାରମେଣ୍ଟ ଅଛି ଡିଜାଷ୍ଟର ଠିକ ଅଛି ଭାବିବ ଯେ ତମେ କମଜୋର କି କଣ କରୁଛ ମିଶିକି ତ ଇଏ କରିବ ଲେଡିଜ ଲୋକ ଯିଏ ଅଛନ୍ତି ତାଙ୍କୁ ତ ଡେଲିଭରି ସୁବିଧା ଯାଇଥିଲେ ଯେ ରହୁଛି ଘରୁ ବାହାରିବା ବି ଟିକଟ ହଉଛି କିନ୍ତୁ ଲୋକାଲ ଏରିଆରେ ତମ ନିଜ ଜାଗାରେ ନିଜ ବ୍ଲକରେ କାମ କରିବାରେ କିଛି ଅସୁବିଧା ନାହିଁ ଆଉ ନିଜ ପ୍ୟାରେଣ୍ଟସକୁ ଟିକେ ମୋଟିଭେଟ୍ କରିବାକୁ କାମ କରିବାରେ ବହୁତ ପୁଣ୍ୟ ଅଛି ଆଉ ଖୁସି ଅଛି କାହା ଜୀବନ ବଞ୍ଚା କି ନ ବଞ୍ଚା ନିଜ ପରିବାର ଜୀବନ ଆଉ ନିଜ ସମାଜର ନିଜ ପାଖାପାଖି ପଡ଼ୋଶୀର ଜୀବନଟା ନିଶ୍ଚୟ ବଞ୍ଚେଇ ପାରୁଛି କେତେବେଳେ କୌଣସି ମୁହୂର୍ତ୍ତରେ ଦେଖା ହେବା ଧନ୍ୟବାଦ କାମ ଲାଗିବ ସାର୍ଙ୍କୁ ରିକ୍ୱେଷ୍ଟ ଟିକେ ତାର ସେକ୍ରେଟାରୀ ବାଲସ ସେକ୍ରେଟାରୀ ସାର୍ ଛୋଟ ଯାହା ଟିକେ ଆକ୍ସେପ୍ଟ କରିବା ପାଇଁ ସମସ୍ତେ ଟିକେ ଠିକ ଏପଟେ ବୁଲିଯିବା ବ୍ୟାକଗ୍ରାଉଣ୍ଡ ଏଇଟା ରହିବ ଗେଟ୍ ଟୁଗେଦର ସରିଲା ପରେ ଖାଇବାର ବ୍ୟବସ୍ଥା ହେଇଥିଲା ମନ୍ଦିର ପ୍ରସାଦ ରାମେଶ୍ୱର